ଜଣେ ବୌଦ୍ଧ ସାଧୁ ତାଙ୍କର ଶିଷ୍ୟ ସହିତ ଯାଉଥିଲେ। ବାଟରେ ଶିଷ୍ୟ ଦେଖିଲା କୃଷକ ତାର ଜମିରେ ହଳ କରୁଛି। ଶିଷ୍ୟ ସେହି ଜମି ପାଖରେ ଚାଷ କାର୍ଯ୍ୟ ନିରୀକ୍ଷଣ କରୁ କରୁ ଦେଖିଲା ଲଙ୍ଗଳ ମୁନରେ ମାଟି ଭିତରୁ ନାନା କୀଟ ବାହାରି ଆସୁଛନ୍ତି। ସେମାନଙ୍କୁ ପକ୍ଷୀମାନେ ଥଣ୍ଟରେ ନେଇ ଖୁସିରେ ଖାଉଛନ୍ତି। ଏହା ଦେଖି ଶିଷ୍ୟଟି ଭାବିଲା, ଏସବୁ ନିତାନ୍ତ ଅନାର୍ଯ୍ୟ କାର୍ଯ୍ୟ ଅଟେ। ନିର୍ଦ୍ଦୟ କୃଷକମାନଙ୍କୁ ଏଥିରୁ ବାରଣ କରିବା ଦରକାର। ସୁତରାଂ ଏ ମାର୍ଗ ଛାଡ଼ି ମୁଁ କୃଷକ ହେବି ଓ ପୋକଜୋକ ଯେପରି ନ ମରନ୍ତି ଯତ୍ନ ନେବା ସହିତ କୃଷକ ସମାଜ ଯତ୍ନବାନ ହେବା ପାଇଁ ପରାମର୍ଶ ଦେବି। ଏବେ ବୌଦ୍ଧ ସାଧୁ ବି ଶିଷ୍ୟର ମନ କଥା ଜାଣି ପକାଇଲେ। ସେ ଶିଷ୍ୟକୁ କହିଲେ, ତୁମେ ବାବୁ ଏବେ ତୁମର ଗଣ୍ଠିଲି ମୋତେ ଦେଇଦିଅ, ଆଉ ତୁମେ ଆଗେ ଆଗେ ଚାଲ, ମୁଁ ପଛେ ପଛେ ଯିବି। ଏଥର ଶିଷ୍ୟ ଜଣକ ଗୁରୁଙ୍କ କଥାର ରହସ୍ୟ କିଛି ବୁଝିପାରିଲା ନାହିଁ କି ନିଜ ସନ୍ଦେହ ମୋଚନ ପାଇଁ ପଚାରି ମଧ୍ୟ ପାରିଲା ନାହିଁ। ଗୁରୁଙ୍କ କଥା ରକ୍ଷା କରି ଗିଣ୍ଠିଲି ଗୁରୁଙ୍କୁ ଦେଇ ଆଗେ ଆଗେ ଚାଲିଲା ଶିଷ୍ୟ। ବାଟ ଯାକ ଖାଲି ଭାବୁଥାଏ, ଗୁରୁ ଏଭଳି କାହିଁକି କହିଲେ? କିଛି ବାଟ ଗଲା ପରେ ଶିଷ୍ୟକୁ ଭୋକ ଲାଗିଲା। ସେ ଅତ୍ୟନ୍ତ କ୍ଷୁଧାତୁର ହୋଇଯିବାରୁ ସେ ମନରେ ଭାବିଲା, ପୋକଜୋକ କଥା ଚୁଲିକୁ ଯାଉ, କେଉଁଠି କ'ଣ ଗୁଣ୍ଡାଏ ମିଳିଲେ ସେ ଆଗ ଖାଇ ତାର କ୍ଷୁଧା ନିବାରଣ କରନ୍ତା। ଏବେ ଗୁରୁ ଶିଷ୍ୟର ମନୋଭାବ ଜାଣିପାରିଲେ। ସେ କିଛି ନ କହି ନିଜେ ଧରିଥିବା ଗିଣ୍ଠିଲିକୁ ଶିଷ୍ୟକୁ ଦେଲେ, ପୁଣି ଆଗେ ଆଗେ ଚାଲିଲେ। ଏଭଳି ଘଟଣାରେ ଶିଷ୍ୟ ଜଣକ ବିସ୍ମିତ ହୋଇଗଲା। କିଛି ସମୟ ପରେ ଗୁରୁ ଶିଷ୍ୟ ଦୁହେଁ ଏକ ଗଛ ମୂଳେ ବିଶ୍ରାମ ନେଲେ ଓ ମଧ୍ୟାହ୍ନ ଭୋଜନ ପାଇଁ ଗିଣ୍ଠିଲି ଖୋଲିଲେ। ଏଥର ଶିଷ୍ୟଟି ସାହସ କରି ଗୁରୁଙ୍କୁ ପଚାରିଲା, ମହାଶୟ, ଆପଣ ଯେଉଁ ଦୁଇ ପ୍ରକାର ଆଦେଶ ମୋତେ ଦେଲେ ତାର କାରଣ କ'ଣ? ଏଥର ସିଦ୍ଧ ବୌଦ୍ଧ ସାଧୁ କହିଲେ, ତୁମେ ଶିଷ୍ୟ ହିସାବରେ ମୋତେ ଅନୁଧାବନ କରିବା କଥା। ମାତ୍ର ମୁଁ ଦେଖିଲି ଯେତେବେଳେ ତୁମେ ଏକାକୀ ସେହି ପୋକଜୋକଙ୍କ କଥା ଭାବି ମ୍ରିୟମ୍ରାଣ ହୋଇଯାଉଛ, ସେତେବେଳେ ତୁମଠାରେ ବୁଦ୍ଧତ୍ୱର ପରିପ୍ରକାଶ ହେଲା। ଅର୍ଥାତ୍ ତୁମେ ଗୁରୁ ପଦବାଚ୍ୟ ହୋଇଗଲ। ଅର୍ଥାତ୍ ତୁମକୁ ମୋ ଗୁରୁର ଆସନରେ ବସାଇ ପ୍ରଥମ ପ୍ରକାରରେ ଆଦେଶ ଦେଇଥିଲି। ମାତ୍ର ଯେତେବେଳେ ତୁମେ ଭୋକ ଦାଉରେ ପୋକଜୋକ କଥା ଭୁଲିଗଲ, ସେତେବେଳେ ତୁମଠାରେ ଆଉ ବୁଦ୍ଧତ୍ୱ ପରିପ୍ରକାଶ ହେଲା ନାହିଁ। ସୁତରାଂ ତୁମକୁ ଶିଷ୍ୟ ରୂପେ ଗିଣ୍ଠିଲି ମୁଣ୍ଡେଇ ନେଇ ମୋ ପଛେ ପଛେ ଆସିବାକୁ କହିଲି। हाय, मेरा नाम गोटू। इसी तरह की अलग अलग कहानियाँ देखने के लिए हमारी इस चैनल को लाइक करो, शेयर करो और हाँ, सब्सक्राइब करना ना भूले।